ଅସହାୟ ଅନ୍ଧୁଣୀ ମା ପାଇଁ ସରକାରଙ୍କର ନାହିଁ ତରତ। ପର ଦାଣ୍ଡପିଣ୍ଡାରେ ମୁଣ୍ଡ ଗୁଞ୍ଜି କାଟୁଛନ୍ତି ଦିନ, ନା ଅଛି ଘର, ନା ମିଳୁଛି ଭତ୍ତା, ଓଳିଏ ଖାଇଲେ ଓଳିଏ ଉପବାସ। ମା ନିଜ ଛୁଆ ପାଇଁ କେବେ କାହା ସହ ଲଢ଼ିବାକୁ ବି ପଛାଏ ନାହିଁ। ମା ନିଜ ପିଲା ପେଟରେ ଦାନା ଦେବା ପାଇଁ ପର ଘରେ ଚାକରାଣୀ ହେବାକୁ ବି କୋଣ୍ଠାବୋଧ କରେ ନାହିଁ। ଦଶ ମାସ ଦଶ ଦିନ ଗର୍ଭଧାରଣ ପରେ ନିଜେ ଜନ୍ମ କରିଥିବା ପିଲା ପାଇଁ ସମାଜ ସହ ମଧ୍ୟ ଲଢ଼ିଯାଏ, କିନ୍ତୁ ସେଇ ପିଲା ବଡ଼ ହୋଇ ରୋଜଗାରକ୍ଷମ ହେଲା ପରେ ଆଜି ମାଆକୁ କରିଦେଇଛି ପର। ଚାକିରି କରି ନିଜ ସ୍ତ୍ରୀ ସହ ଅୟସ ଆରାମରେ ରହୁଥିବା ବେଳେ ନିଜ ଜନ୍ମକଲା ଅନ୍ଧୁଣୀ ମାଆକୁ ଦାଣ୍ଡରେ ଏକା କରି ଛାଡ଼ି ଚାଲିଯାଇଛି, ଯାହାଫଳରେ ଅସହାୟ ଅନ୍ଧୁଣୀ ମାଆଟେ ଆଜି ପାରଦାଣ୍ଡ ଶୁଣ୍ଡିପିଣ୍ଡା ହେଉଛି। ନା ରହିବାକୁ ଅଛି ଘର, ନା ମିଳୁଛି ଭତ୍ତା, ଆଖିରେ କିଛି ଦେଖିପାରୁନି କି କିଛି କରିବାକୁ ବଳ ପାଉନି, ସାହାବା ପାଇଁ ପାଖରେ କେହି ବି ନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମୁଣ୍ଡାକୋଟା ଗ୍ରାମର ପୁଙ୍ଗି ହାସ୍ତାଙ୍କ ଏ ହେଉଛି କରୁଣ ଦୃଶ୍ୟ। ସରକାର ବେସାହାରାଙ୍କ ପାଇଁ ଅନେକ କିଛି କରୁଥିବାର ଡିଣ୍ଡିମ ପିଟୁଛନ୍ତି, ହେଲେ ଅନ୍ଧୁଣୀ ପୁଙ୍ଗି ହାସ୍ତାଙ୍କ କ୍ଷେତ୍ରରେ ସରକାର ମଧ୍ୟ ନିଜେ ଅନ୍ଧ ସାଜିଛନ୍ତି। ସେ ଯେତେବେଳେ ଯାଉଛୁ ସେତେବେଳେ ବି ଦେଖୁଛୁ ଯେ ସେ ପରର ପିଣ୍ଡାରେ ହିଁ ଶୁଛି, ସବୁବେଳେ ସେଇ ମାଗି ଯାଚିକିରି ଖାଉଛି, ତାକୁ କିଛି ଦେଖା ବି ଯାଉନି। ଆମେ କହୁଛୁ ଯେକୌଣସି ଉପାୟରେ ତାକୁ ନେଇଯାଇକିରି ସେ ସେମିତି ଶାନ୍ତିରେ ରହୁ, ତା ମା ଆମେ ଚାହୁଁଛୁ ସେୟା। ଆଜକୁ ତିରିଶ ବର୍ଷ ତଳେ ପୁଙ୍ଗିଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିବା ପରେ ପୁଙ୍ଗି ଏକା ହୋଇଯାଇଥିଲେ, ତେଣୁ ପୁଅ ବଦେନକୁ ସାଙ୍ଗରେ ଧରି ମୁଣ୍ଡାକୋଟା ସ୍ଥିତ ନିଜ ବାପ ଘରେ ରହି ଲୋକଙ୍କ ଘରେ କାମ କରି ଅନେକ ଦୁଃଖ କଷ୍ଟରେ ପୁଅକୁ ପାଠ ପଢ଼ାଇ ଭଲ ମଣିଷଟିଏ କଲେ। ପୁଅ ବଦେନ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ଶିକ୍ଷକ ଚାକିରି କଲା, କିନ୍ତୁ ଚାକିରି ପାଇବା ପରେ ପୁଅ ଭୁଲିଗଲା ଅନ୍ଧୁଣୀ ମାଆକୁ, ଏପରିକି ମାଆର ଭତ୍ତା ଖାତା, ଚାଉଳ କାର୍ଡ଼ ଏବଂ ବ୍ୟାଙ୍କ ଖାତା ମଧ୍ୟ ପୁଅ ନେଇଗଲା। ଶିକ୍ଷକ ଚାକିରି କରି ବୋହୁକୁ ନେଇ ଭଡ଼ା ଘରେ ଅୟସ ଆରାମରେ ରହୁଥିବା ବେଳେ ମା ଏଠାରେ ଅନ୍ଧୁଣୀ ହୋଇ ଭିକ୍ଷାବୃତ୍ତି କରୁଛି। ଏପଟେ ପୁନଶ୍ଚ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ସମାଜସେବୀ ଅନୁରୋଧ କରିଛନ୍ତି। ଯେତେବେଳେ ସେ ବୁଢ଼ୀ ମାଆର ବୟସ ଥିଲା, ସେ ପର ଘରେ କାମ କରି ସଂସାରକୁ ଜଣ କରିନେଉଥିଲେ, ବୟସର ଚାଲିଗଲା ପରେ ସିଏ ଆଉ ବର୍ତ୍ତମାନ ଏଇ ଯେ ପରପିଣ୍ଡାରେ ଦିନ କାଟୁଛନ୍ତି, ଅନ୍ଧ ହୋଇଯାଇଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରିବି ଯେ ସିଏ ତାଙ୍କ ମାଆକୁ ଆପାତ ଆସି ନେଇଯାଆନ୍ତୁ, ବହୁତ କଷ୍ଟରେ ସିଏ ଆପଣଙ୍କୁ ପାଠ ପଢ଼ାଇ ମଣିଷ କରିଛନ୍ତି। ସେ ବୁଢ଼ୀ ମାଉସୀ ୟା ପିଣ୍ଡା ତା ପିଣ୍ଡା ଭିକ ମାଗିକିରି କେଉଁଠି କାମ କରିକି ପେଟକୁ ପୋଷୁଛି, ଘର ବୋଲି କିଛି ନାହିଁ, ପୁଅ ବି ଶୁଣୁଛି ତାକୁ ପଚାରୁନାହାନ୍ତି, କିନ୍ତୁ ବାହାନା କରିଛନ୍ତି ସେ ବୁଝନ୍ତି। ଏଗୁଡ଼ାକ ବହୁତ ପରିତାପ ଦୁଃଖର ବିଷୟ ଯେ ଏଇଟା ଗୋଟେ ଶିକ୍ଷିତ ଶିକ୍ଷକ ହେଇକିରି ଯଦି ଏଇଭଳିଆ କାମ କରିବେ, ମାଆଙ୍କୁ ସେ ପଚାରିବେନି, ମାଆଙ୍କ ତତ୍ତ୍ୱାବଧାନ ବୁଝିବେନି। ହଁ ସେ କହୁଛନ୍ତି ମାଆ ଆସିଲେନି, କିନ୍ତୁ ମୁଁ କହିବି ମାଆଙ୍କ ପାଇଁ ଏଇଠି ତ ବ୍ୟବସ୍ଥା କରିଦେଇପାରନ୍ତେ, କାଟି ଘର ଭଡ଼ା ନେଇକିରି କାହାକୁ ଗୋଟେ ଲୋକ ଠିକ୍ କରିଦେଇ ଖାଇବା ପିଇବା ଅତଃ ବୁଝିଥାନ୍ତେ। ଗରିବ ଅନ୍ଧୁଣୀ ମାଆଟି ଏବେ ଅସହାୟ ଅବସ୍ଥାରେ ସରକାରୀ ସହାୟତା ପାଇଁ ଚାହିଁ ବସିଛି। ସରକାରଙ୍କ ତରଫରୁ ଯଦି ପୁନଶ୍ଚ ସହାୟତା ମିଳିବ, ତେବେ ନିଜ ପେଟକୁ ଦାନା ମୁଠାଇ ଦେବାକୁ ସମର୍ଥ ହେବ। ପାଙ୍ଗ୍ରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।